ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ମାଝି ସାହି। ମାଝି ସାହିରେ ବଢ଼ିଆ ବଢ଼ିଆ ଘର ନିହାତି ଦେଖିବେ। ଦେଖିବେ, ଆଗକୁ ରବର ଫିଲ୍ଡ ବି ଅଛି, ଘର ବି ଅଛି, ବଢ଼ିଆ ବଢ଼ିଆ ଘର। ଏମିତିଆ ଘର ଟୋଟାଲ ଦେଖି ନଥିବେ। ସାନ୍ତାଳି ବସ୍ତି ଯେମିତି, ସେଇ ଟାଇପ୍ର ଘର। ତଥାପି ବଢ଼ିଆ ରାସ୍ତା ହେଇଯାଇଛି। ମାନେ ବହୁତ ଦିନ ହେଲା ମୁଁ ଇଆଡ଼େ ଆସିନି। ବଢ଼ିଆ ରାସ୍ତା ହେଇଯାଇଛି, ଗାଁରା ବି ଟିକେ ଚେଞ୍ଜ ହେଇଯାଇଥିବ। ନିହାତି ଦେଖିବେ, ଦେଖିବେ, ବଢ଼ିଆ ଲାଗିବ। ଆମେ ଅଧା ବାଟରେ ଅଛୁ। ଯଦି ଆପଣ ଢେଙ୍କାନାଳରୁ ଆସିବେ, ନିହାତି ଏଇ କଙ୍କରାହାଡ଼ଠୁ ମାନେ ଇଆଡ଼କୁ ଆସିବେ। ଆଉ ଏପଟଟା ହେଲା 1200 ମାଣ ରାସ୍ତା, ଏଇ ମାଟି ରାସ୍ତାଟା। ଆଉ ଏଇପଟଟାକୁ ଗଲେ ଆମେ ମାଝି ସାହିରେ ଡାଇରେକ୍ଟ ଯାଇକି ପହଞ୍ଚିବା। ଦେଖିବେ ସେଠି କେମିତିଆ ଘର ଫର, ଆପଣ ଦେଖିବେ, ପୁରା ବଢ଼ିଆ ଲାଗିବ। ଆଉ କିଛି ମହୁ ବସା କରିଛନ୍ତି, ଆଉ କିଛିଟା ପନିପରିବା ଲଗେଇଛନ୍ତି, ବଢ଼ିଆ ପନିପରିବା, ଖତ ମାନେ ଖତରେ ପୁରା ତିଆରି ପନିପରିବା ଦେଖିବେ। ଆଉ ଆମର ଦୁଇଟା ସାଙ୍ଗ ଆସିଛନ୍ତି, ଦେଖନ୍ତୁ। ଆଉ ଇଏ ଆମର ସିପନ ବାବୁ, ସିପନ ବାବୁ। ଇଏ ଆମର ଏଡ଼ିଟିଂ ମୋର କରିଦେଉଛନ୍ତି। ଆଉ ଯେଉଁ ଇଏ ଆମର ତ ଦାଦାଙ୍କୁ ଚିହ୍ନିଥିବେ, ଆଉ ଲଭ୍ ଚିତ୍ର ଯେଉଁ କରୁଥିଲେ ତାଙ୍କୁ ଚିହ୍ନିଥିବେ। ଆଉ ଗଲାଠୁ ଦେଖାହେବା। ଜୟ ଜଗନ୍ନାଥ। ଆମେ ଯାଉଛୁ, ଦେଖାହେବା। ଆଉ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏଇପଟେ ଆମର ରବର ଫିଲ୍ଡଟା ଆଉ ଏଇପଟେ ଆମର ମାଝି ସାହିଟା। ଆଉ ଏପଟ ରୋଡ଼ରେ ଆମେ ଆସିଛୁ। ଭଲରେ ଦେଖିଥାନ୍ତୁ, ଏଇପଟ ରୋଡ଼ରେ ଆମେ ଆସିଛୁ। ଏଇପଟେ ଆମର ରବର ଫିଲ୍ଡଟା ଆଉ ଏଇପଟେ ଆମର ମାଝି ସାହିଟା ବା ସାନ୍ତାଳ ବସ୍ତିଟା। ଆମେ ଯିବା, ଘର ଦେଖିବା। ଆଉ ଜଙ୍ଗଲ ଦେଖୁଥିବେ, ବଢ଼ିଆ ଜଙ୍ଗଲ, ମାନେ ଚାରିଆଡ଼େ ଜଙ୍ଗଲ। ଆମର ଇଆଡ଼େ ବି ସପ୍ତଶଯ୍ୟାଟା ପଡ଼ିବ, ସେଇଆଡ଼େ ସପ୍ତଶଯ୍ୟା ଜଙ୍ଗଲ। ହେ ପଟ ସେ ଘରଟା ଦେଖୁଥିବେ, ସେ ଘର ମୁଣ୍ଡିଆଟା ଯେଉଁଟା, ସିଆଡ଼େ ସପ୍ତଶଯ୍ୟା ପାହାଡ଼। ଆଉ ଏଠି ଆମର ପୁରା ରାସ୍ତା ହେଇଯିବ, ଟିକେ କଦର୍ଯ୍ୟା ହେଇଯାଇଛି, ତଥାପି ରାସ୍ତା କିନ୍ତୁ ବାଗେଇକି ତଥାପି ହେଇଛି। ଆଉ ଇଏ ତାଙ୍କର ପଡ଼ିଆ ଫଡ଼ିଆ ସେଇଟା। ଏଇନୁଆ ତାଙ୍କର ପୋଖରୀ ଗୋଟେ ଷ୍ଟାର୍ଟିଂ ହେଉଛି। ତାଙ୍କ ଗାଁରେ ଗୋଟେ ବଡ଼ ପୋଖରୀଟେ ଅଛି, କିନ୍ତୁ ଏଠାରେ ଗାଧୁଆ ପାଧୁଆ କରୁନାହାନ୍ତି। ଏଇ ପୋଖରୀଟାରେ ଗାଧୁଆ ପାଧୁଆ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ଦେଖିବା କେମିତି ହେଉଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ। ଦେଖୁଥିବେ କେମିତିଆ ଘର, ଦେଖନ୍ତୁ। ଇଏ ଆମର ମାଟିରେ ସବୁ କଲର୍ ହେଇଛି। ଏଇ ନୂଆ ସବୁ ଟାହିଲି ଫାଇଲି ସବୁ ପଡ଼ିଗଲାଣି, କିନ୍ତୁ ଆଗରୁ ଏରା ଚାଳ ଥିଲା। ଆଉ ବହୁତ ଗୁଡ଼ିଏ କୋଠା ବି ହେଇଯାଇଛି। ବହୁତ ଦିନ ହେଲା ଆସିନଥିଲି ନା, ସେଥିପାଇଁ ବହୁତ କୋଠା ହେଇଯାଇଛି। ଏଇପଟେ ଦେଖନ୍ତୁ ଆଉ ଗୁଡ଼ିଏ ଘର। ଦେଖିପାରୁଥିବେ କେମିତିଆ ଘର, ପୁରା ମାଟିରେ ପୁରା କଲର୍ ହେଇଛି। ଦେଖ କେମିତିଆ ପୁରା ବଢ଼ିଆ ବଢ଼ିଆ ଫୁଲ ବି କରିଛନ୍ତି। ପୁରା କଲର୍ ବି ଲାଗିଯାଉଛି, ମାନେ ମାଟିରେ ହେଇଛି, ପୁରା କଲର୍ ବି ଲାଗିଯାଉଛି ଏଥିରେ। ମାନେ ବଢ଼ିଆ, ମାନେ ଏଠିକି ଆସିବେ, ବଢ଼ିଆ ଲାଗିବ ମାନେ ବୁଲିବା ପାଇଁ। ଏଇରା ଗୁରେ ଘର ଦେଖୁଥିବେ। ଆଉ ଇଆଡ଼େ ସବୁ ତ କୋଠା ଘର ଅଛି, ଆଉ କ'ଣ ଦେଖିବୁ? ଚାରିଆଡ଼େ ଅଧିକାଂଶ ଲୋକ କୋଠା କରିଦେଲେଣି। ସେଇଟା ଆଗରେ ଆଉ ଗୋଟେ ଘରଟେ ଅଛି। ତଥାପି ବହୁତ ଘର କୋଠା ହେଇସାରିଲାଣି, କାହିଁକି ନା ଗଭର୍ଣ୍ଣମେଣ୍ଟ ଏଥର ନୂଆ ଆଇନ ସବୁ କରିଦେଉଛି, କୋଠା କରିଦେଇଛନ୍ତି। ହଉ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏଇଠି ଦେଖିପାରୁଥିବେ ବତକ ଗୁରେ। ବତକ ଗୁରେ ଧରିକି ପୁରା ପଳଉଛନ୍ତି, ବତକ, କୁକୁଡ଼ା। ଆଉ ଏଇଟା ତାଙ୍କର ଠାକୁରଙ୍କର କିଛିଟା ବୋଧେ ରୁମ୍ ଥିବ। ଏଇଟା ଠାକୁରଙ୍କର ରୁମ୍। କାହିଁ ଗାଁରେ କେହି ତ ବେଶୀ ଲୋକ ନାହାନ୍ତି, ଆଉ କାହାକୁ କ'ଣ ପଚାରିବା? ପଚାରିଲେ ହଁ ସିନା ଜଣାପଡ଼ିବ। କହୁଛନ୍ତି ଆଗରେ ଗୋଟେ ଶିବ ମନ୍ଦିରଟେ କେଉଁଠି ଗୋଟେ ଅଛି, କିନ୍ତୁ ସିଆଡ଼େ ଗାଡ଼ି ଯିବନି ଟୋଟାଲେ। ଆଉ ଏଇଟା ଗୋଟେ ଘର ଦେଖି ପାରୁଥିବେ, ଖାଲି ମାଟି ଘର। ହାତ ମାରିଦେଲେ ପୁରା ଦେଖୁଛ କଲର୍, ପୁରା ମାଟିରେ କ'ଣ କେଉଁଥିରେ ଗୋଟେ କଲର୍ କରୁଛନ୍ତି। ଆଉ ସେଇଟା ଗୋଟେ ଘରଟେ। ଆଉ ଚାଲନ୍ତୁ ଏଥର ଯିବା। ଯିବା ପରେ ଦେଖାହେବା। ଆଉ ରବର ଫିଲ୍ଡ ଗଲା ପରେ ତାପରେ ଦେଖାହେବା। ଆଉ ରବର ଫିଲ୍ଡ ଯାଇ ହେବ ନା ନାହିଁ ତା ଠିକ୍ ଠିକଣା ନାହିଁ, ତଥାପି ଯିବା ପାଇଁ ଦେଖିବା ଚେଷ୍ଟା କରିବୁ। ନୂଆ ତ ତଥାପି ଟାଇମ୍ ବହୁତ ହେଇଗଲାଣି। ହଉ, ଏତିକି କହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।